ସୁତ ଚାନ୍ଦ, ଏ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯଦି ସବୁ ତଥ୍ୟ ଅଛି, ସବୁ ପ୍ରମାଣ ଅଛି, ତାପରେ ବି 4 ମାସ ସମୟ ମାଗିବା, ୟାକୁ ଆପଣ କେମିତି ଦେଖୁଛନ୍ତି ଏହାର ଆଇନଗତ ଦିଗକୁ? ସୁତ ଚାନ୍ଦ, ଦେଖନ୍ତୁ, ପ୍ରଥମରୁ ଇନଭେଷ୍ଟିଗେସନ୍ SIT ଗୋଟେ ସନ୍ଦେହ ଘେରରେ ଥିଲା। ଲୋକ ଆଶା କରିଥିଲେ ଯେ SIT କିଛି କରିବ, କିନ୍ତୁ ତାର ଯେଉଁ ଆରମ୍ଭରୁ ଯେଉଁ ପିଲାଟି ଅଭିଯୋଗ କଲା ଯେ ମୋତେ କହୁଛନ୍ତି 5 ଲକ୍ଷ ଟଙ୍କା ନେଇ ମାନି ଯା, ତାପରଠୁ ଏବଂ ସେଙ୍କର ଯେଉଁ ହେଷ୍ଟିନେସ୍ ଥିଲା ଇନଭେଷ୍ଟିଗେସନ୍ ଯୁଆଡ଼େ ଯେମିତି କରିବ ଗୋଟେ ଧରି ପକେଇବା, କିନ୍ତୁ ସେ ସନ୍ଦେହଟା ଧୀରେ ଧୀରେ ଦୃଢ଼ୀଭୂତ ହେଲା ଯେତେବେଳେ ସେ ପିଲାଟାକୁ ଗୋଟେ ନାବାଳକ ସାବାଳକ ବୋଲି କଲେ। ତାପରେ ବିଫୋର୍ ଡେଟ୍ ଚାର୍ଜସିଟ୍ଟା ମଧ୍ୟ କରିଦେଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସେ ଜିନିଷଟା ଯାହା ବି ଥିଲା ଯାହା କରିଥିଲେ, ତାପରେ ବର୍ତ୍ତମାନ ଏହା ଭିତରେ ଆପଣ ମୋତେ ଜାଣିନଥିବେ, ବର୍ତ୍ତମାନ ପ୍ରାୟ 5 ଦିନ ତଳେ ସେମାନେ ଆଉ ଅଧିକ କିଛି ଏଭିଡେନ୍ସ ଆଣିବେ ବୋଲିକି ସେମାନେ ପ୍ରଥମେ ଯଦିଓ ଚାର୍ଜସିଟ୍ ଦେଇଥିଲେ ଫାଇନାଲ ରିପୋର୍ଟ କରିକି ଯେ ସେ ଜିନିଷରେ ଇନଭେଷ୍ଟିଗେସନ୍ ଫାଇନାଲ ଫର୍ମ କରିଦେଇଛନ୍ତି, ଶେଷ ହୋଇଯାଇଛି ବୋଲିକି ସେମାନେ ପୁଣି ମାନ୍ୟବର କୋର୍ଟରେ ଗୋଟେ ପିଟିସନ୍ ଦେଇଥିଲେ ଯେ ଆମକୁ ଅଧିକ ତଥ୍ୟ ରଖିବା ପାଇଁ, ଆଡିସନାଲ ଏଭିଡେନ୍ସ ରଖିବା ପାଇଁ 173+8 CRPC ଅନୁସାରେ ଆମକୁ ପରମିସନ୍ ଦିଆଯାଉ। ପୁଣି ସେଦିନ ସାଙ୍ଗେ ସାଙ୍ଗେ ତାକୁ ୱିଡ୍ର କରିଦେଲେ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ସେମାନେ ପୁଣି ସମୟ ମାଗିଛନ୍ତି ଯେ ଆମକୁ 4 ସପ୍ତାହ ଦିଆଯାଉ। ଯଦି ତାଙ୍କ ପାଖରେ ଅଲରେଡ଼ି ସବୁ ଏଭିଡେନ୍ସ ଆସିଯାଇଛି ଯାହାଫଳରେ କି ସେ ଜାଣିପାରୁଛନ୍ତି ଯେ ସେଇ ଯେଉଁ ପିଲାଟା ଦୋଷୀ ବୋଲିକି, ଏବଂ ସେମାନେ ମଧ୍ୟ ତାଙ୍କର ଦୃଢ଼ୀଭୂତ ତାଙ୍କର ଯେଉଁ ଏଭିଡେନ୍ସଠାରୁ କ୍ଲିଅର୍ ଆସୁଛି ଯେ କୋଜେନ୍ କ୍ଲିଞ୍ଚିଂ ମେଟେରିଆଲ୍ସ ଆସୁଛି ଯେ ସେ ଅଭିଯୁକ୍ତ ହିଁ ଦୋଷୀ, ଏବଂ ତାକୁ ଟ୍ରାଏଲ୍ ଫେସ୍ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଏଭିଡେନ୍ସ ଅଛି, ଯାହାକି ସେମାନେ କହୁଛନ୍ତି 200% ଏଭିଡେନ୍ସ ଅଛି। ଯଦି ଥିଲା ତାହେଲେ ସେ ଜିନିଷ କେବଳ ମାନ୍ୟବର ସୁପ୍ରିମକୋର୍ଟ ଦାଖଲ କରିପାରିଥାନ୍ତେ ଯେ ଏଇ ଜିନିଷ ବେସ୍ କରି ଆମେ ଅଲରେଡ଼ି ଚାର୍ଜସିଟ୍ ଦେଇଦେଉନି, ସମୟ ପାଖରେ କୌଣସି ଯଥାର୍ଥତା ନଥିଲା। ତେଣୁ ତାଙ୍କର ମୂଳରୁ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍, ୱେ ଅଫ୍ ଇନଭେଷ୍ଟିଗେସନ୍, ସବସିକ୍ୱେଣ୍ଟର ଯାହା ସବୁ ସେଟିଂ କରିକରି ଇନଭେଷ୍ଟିଗେସନ୍ ଯାଉଛନ୍ତି, ଇନଷ୍ଟେଡ୍ ଅଫ୍ କଲେକ୍ଟିଭ୍ ଦି ଏଭିଡେନ୍ସ ଯେଉଁ କ୍ରିଏଟ୍ କରିକରି ଯାଉଛନ୍ତି, ସେ ତାଙ୍କ ସେ ସନ୍ଦେହଟା ଥିଲା ଏବଂ ସେହି ସନ୍ଦେହରେ ଏଇଟା ଗୋଟେ ଆଉ ଗୋଟେ ମାନେ ଗୋଟେ ଷ୍ଟେପ୍ ଯେ ଆମକୁ ସମୟ ମାଗିଲେ ହୁଏତ ତାଙ୍କ ପାଖରେ ଯାହା ଅଛି ଏଭିଡେନ୍ସ ଆଉ ଥରେ ସେମାନେ ତାକୁ ସଜଡ଼ା ସଜୁଡ଼ି କରି ମାନ୍ୟବର ସୁପ୍ରିମକୋର୍ଟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଏଭିଡେନ୍ସ ଯାହା ବି ଯେଉଁ ପ୍ରକାର ଯେଉଁ ଚଲେଇଛନ୍ତି ଇନଭେଷ୍ଟିଗେସନ୍ଟା କମ୍ପ୍ଲିଟ୍ କଲା ପରେ ମଧ୍ୟ ପୁଣି ମାନ୍ୟବର କୋର୍ଟରେ ପ୍ରେୟାର କରୁଛନ୍ତି ଆମକୁ ଦିଆଯାଉ, ଆଡିସନାଲ ଏଭିଡେନ୍ସ ପାଇଁ ସୁଯୋଗ ଦିଆଯାଉ, ପୁଣି ତାପରେ ତାକୁ ପୁଣି ସେଇଦିନ ଏକା ଫାଇଲ୍ କରୁଛନ୍ତି ଏବଂ ସେଇଦିନ ୱିଡ୍ର କରିଦେଉଛନ୍ତି, ସେ ପିଟିସନ୍ଟା ୱିଡ୍ର କରିଦେଉଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ଟା ଡେଫିନେଟ୍ଲି ପରଫେକ୍ଟରୀ, ଏବଂ ମାନ୍ୟବର ସୁପ୍ରିମକୋର୍ଟ ହୁଏତ ତାକୁ ଇଣ୍ଟରଫିୟର କରିପାରନ୍ତି, ଏବଂ ଏହା ଫଳରେ ଗୋଟେ ଆଶା ଆସୁଛି ଯେ ବୋଧେ ହୁଏ CBI ଇନକ୍ୱାରି ହେଇପାରେ।